ହିନ୍ଦୁ ସନାତନ ଧର୍ମରେ ପ୍ରତ୍ୟେକଟି ଗାଁର ଗାଁ ମୁଣ୍ଡରେ ରହିଥାଏ ଭଗବତ ଘର, ଏବଂ ସେ ଭଗବତ ଘରେ ଭାଗବତ ପଠନ କରାଯାଏ। ସେ ଭାଗବତ ରଚୟିତା ଆପଣମାନେ ତ ଜାଣିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ। କିନ୍ତୁ ଭାଗବତ ଭିତରେ ଅଶୁଦ୍ଧ ରହିଥିଲା ଏବଂ ଭାଗବତ ସମ୍ପୂର୍ଣ୍ଣ ହୋଇନଥିଲା। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତକୁ ରଚନା କରିଥିଲେ, ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ସମର୍ପି ଦେଇଥିଲେ, କିନ୍ତୁ ସେଥିରେ ଭାଗବତ ସମ୍ପୂର୍ଣ୍ଣ ହୋଇନଥିଲା। ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଇଥିଲା ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ପ୍ରଭୁ ଜଗନ୍ନାଥ କହିଥିଲେ ଏବଂ ନିର୍ଦ୍ଦେଶ କରିଥିଲେ କାଣ୍ଡ ଗଦାର ମନେଇ ସାହୁଙ୍କ ନିକଟକୁ ଏ ଭାଗବତ ପୁସ୍ତକ ଧରି ପହଞ୍ଚନ୍ତୁ, ତାପରେ ସେ କେଇ ପଦ କଥା ଲେଖିବେ, ତାପରେ ଭାଗବତ ସମ୍ପୂର୍ଣ୍ଣ ହବ। ସେ କେଇ ପଦ କଥା ଥିଲା, ମୂଳଟି ଅଟେଇ ବିଶ୍ୱାସ କହି ଜଗନ୍ନାଥ ଦାସ ପରି ଅନେକ କିଛି କଥା। ଆସନ୍ତୁ ଜାଣିବା ସେଇ ଭକ୍ତ ମନେଇଙ୍କର ଭକ୍ତିରେ ପ୍ରୀତି କେମିତି ହୋଇଥିଲେ ପ୍ରଭୁ ଜଗନ୍ନାଥ, ଏବଂ ଭକ୍ତ ମନେଇ ଯେ କେଉଁଠି ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବାପା କିଏ, ତାଙ୍କ ମାତା କିଏ ଥିଲେ, କାହିଁକି ଆଜି ଏ କଥା ପ୍ରଚଳିତ, କାହିଁକି ନା ସେ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ଆସନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବେ ତତ୍ତ୍ୱକବି ବିଭୁଦତ୍ତ ଭିକାରୀଚରଣ ଜେନା। ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ଧ୍ୟାୟ ବ୍ରହ୍ମାଣ୍ଡ ନୀଳ ନିରଦ ତନୁ ରତ୍ନ ସିଂହାସନ ତମ ତଦକ୍ଷେ ଭଦ୍ର ଦାତି ରୁଚି ରୁଚିର ତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ ଶ୍ରୀ କାମ ପାଳମ ଧବଳ ବର ତନୁ ଲାଙ୍ଗଳ ଯଶ୍ୟପାଳ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱୟୀ ବର ବରତୁ ସଦା ବ୍ରହ୍ମଦାରୁ ନମାମି ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି, ଭକ୍ତ ପ୍ରବଳ ମନେଇଙ୍କର ଜନ୍ମସ୍ଥାନ କେଉଁଠି, ବାପା ମାଆଙ୍କ ନାଁ କ'ଣ, ଆଉ ଭାଗବତ ତାଙ୍କର ରଚିତ ପଦ କ'ଣ, ଏବଂ ଭଗବାନ ଏଠିକି କାହିଁକି ଆସିଲେ। ସୁନ୍ଦର ପ୍ରସଙ୍ଗ ଆପଣ ପ୍ରଶ୍ନଟି ଭଲ କରିଛନ୍ତି। ତେଣୁ ଭକ୍ତ ମନେଇ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାଁ ହେଲା ପଞ୍ଚାନନ ସାହୁ ଏବଂ ମାଆଙ୍କ ନାଁ ହେଲା ପଦ୍ମାବତୀ। ଯେତେବେଳେ 5 ବର୍ଷର ମନେଇ ହେଇଛନ୍ତି, ବାପା ପଞ୍ଚାନନଙ୍କର ସ୍ୱର୍ଗପ୍ରାପ୍ତି ହେଇଛି। ତେଣୁ ବାପ ଛେଉଣ୍ଡ ପୁଅକୁ ଟିକି ପିଲାଟାକୁ ଧରି ପଦ୍ମାବତୀ କେତେ ଯେ କଷ୍ଟରେ ତାଙ୍କ ପରିବାରକୁ ଚଳେଇଛନ୍ତି କେବଳ ସେ ଜାଣନ୍ତି ଏବଂ ଜଗନ୍ନାଥ ଜାଣନ୍ତି। ଦିନେ ପଦ୍ମାବତୀ କହିଲେ ଯେ ବାପା, ତୁ ଜନ୍ମ ବେଳେ ମୁଁ ତତେ କଦଳୀ ପତ୍ରରେ ଶୁଆଇ ଜଗନ୍ନାଥଙ୍କୁ ଟେକି ଦେଇଥିଲି, କିନ୍ତୁ ଆଜି 5 ବର୍ଷରେ ତୋ ବାପାଙ୍କୁ ଜଗନ୍ନାଥ ନେଇଗଲେ, ତେଣୁ ତୁ ସେଇ ଜଗନ୍ନାଥଙ୍କୁ କେବଳ ଚିନ୍ତା କର, ଆମର ଜଗନ୍ନାଥଙ୍କ ବ୍ୟତୀତ କେହି ନାହିଁ। ମନେଇ ପ୍ରଶ୍ନ ପଚାରିଛନ୍ତି, ମା ଜଗନ୍ନାଥ କୋଉଠି ଅଛନ୍ତି, ସିଏ ମୋ ବାପାଙ୍କୁ କାହିଁକି ନେଇଗଲେ। ଆପଣ ଦେଖନ୍ତୁ 5 ବର୍ଷର ପିଲା ସିଏ କ'ଣ, ଭଗବାନ କ'ଣ, ଜଗନ୍ନାଥ କ'ଣ, ତତ୍ଵ କ'ଣ ଜାଣନ୍ତି, କିନ୍ତୁ ମା ପିଲାଦିନେ ବିକି ଯାଇଥିଲେ ବୋଲି କହିଥିଲେ। ତୁ ବିକିଲୁ କାହିଁକି, ନା ତୁ ଏମିତି ରୁଗୁଣ ଥିଲୁ, ସେଥିପାଇଁ ମୁଁ ଜଗନ୍ନାଥକୁ ସମର୍ପଣ କରିଦେଲି, ଅଗଣାରେ ଗୋବର ଲିପି ଦେଇକି କଦଳୀ ପତ୍ର ପାରିକି ତତେ ସମର୍ପି ଦେଇଥିଲି। ତେଣୁ 5 ବର୍ଷରେ ତୋ ବାପାକୁ ସିଏ ନେଇଗଲେ, ନା ତାହେଲେ ସିଏ କୋଉଠି ଅଛନ୍ତି, ମୁଁ ତାକୁ ଯାଇ ପଚାରିବି ଯେ ମୋ ବାପାଙ୍କୁ ସେ କାହିଁକି ନେଲେ। ନା ଆରେ ପୁଅ, ତୁ ମୋ ତାଙ୍କ ସାଙ୍ଗରେ କଥା ହେଇପାରିବୁ, ସେ ପୁରା ଦାରୁ ବ୍ରହ୍ମ, ସେ ପୁରା ଜଗନ୍ନାଥ, ସେ କୋଟି ବ୍ରହ୍ମାଣ୍ଡର ନାଥ, ନା ତାହେଲେ ମୁଁ ପୁରୀ ଯିବି, ନା ଆଉ ଟିକେ ବଡ଼ ହେଇଯା, ତୁ ତ କିଛି ଜାଣିନୁ। ବୟସ କ୍ରମେ ବଢ଼ିଛି, ଯେତେବେଳେ ହେତୁ ପାଇବାର ସମୟ ହେଇଛି ଏବଂ 10-12 ବର୍ଷ ହେଇଛନ୍ତି, ମନେଇ ଦିନେ ମାଆକୁ କହିକିରି ଚାଲି ଚାଲି, ସେତେବେଳେ ସୁବିଧା ନଥିଲା, ପଦବ୍ରଜରେ ଆମର ସବୁ ବିଲରେ ହିଡ଼ରେ ଯିବେ, ବିଳି ବିଳା ଗହିରେ ଦେଇ ପ୍ରତିଦିନ ଲୋକ ଭକ୍ତମାନେ ସବୁ ଯାଆନ୍ତି। ତେଣୁ ତାଙ୍କ ସାଙ୍ଗରେ ମନେଇ ଗଲେ, ମନେଇ ଜଗନ୍ନାଥଙ୍କୁ ଯେତେବେଳେ ଦେଖିଲେ, ତାଙ୍କ ମନ ଭିତରେ ଜଗନ୍ନାଥଙ୍କୁ ଦେଖିଲା ପରେ ସେ କେତେ କଥା ପଚାରିବା ପାଇଁ ଯାଇଥିଲେ, କିନ୍ତୁ ସେ ସବୁ ଭୁଲିଗଲେ। କିନ୍ତୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ, ଆଖି ଛଳ ଛଳ ହେଇଛି, ବାପା ନାହାନ୍ତି, କହିଲେ ପ୍ରଭୁ ମୁଁ ଏଇଠି ଏତିକି କହିକି ଯାଉଛି, ମୁଁ ଜଣେ ଚାଷୀ ଘରର ପିଲା, ମୁଁ ଗୋଟେ ଚାଷ କରୁଥିବା ଚାଷୀର ପୁଅ, ମୋ ବାପା ମରିଯାଇଛନ୍ତି, କିନ୍ତୁ ମୁଁ ଆଜିଠୁ ସଂକଳ୍ପ କରୁଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମକୁ ଦର୍ଶନ କରିବାକୁ ଆସିବି, କିନ୍ତୁ ମୋ ମା ଆପଣଙ୍କୁ ଲାଗିଲା ଏବଂ ମୋ ଗାଁ ଆପଣଙ୍କୁ ଲାଗିଲା।
ତେଣୁ ସେଇଦିନ ଠାରୁ ଭକ୍ତ ମନେଇ ଯାଆନ୍ତି ପ୍ରତିଦିନ ପ୍ରତିଦିନ ତୁଳସୀ ଟିକେ ତୋଳିବା ଆମ ଗାଁ ଗହଳିରେ ତୁଳସୀ ଥାଏ ଫୁଲ ଥାଏ ପ୍ରଭୁଙ୍କର ପ୍ରିୟ ଫୁଲ ତୁଳସୀ ନେଇକିରି ଗୋଟେ ଗଣ୍ଠିଲା ବାନ୍ଧିବେ ଚାଲି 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 ଯିବେ ସେ ପୁରୀ ପ୍ରତିଦିନ ଯିବେ ସଞ୍ଜରେ ଆସିବେ ଏମିତି କିଛି ଦିନ ପରେ ଦିନ ବିଲକୁ ଯାଇଛନ୍ତି ଆମର ନିର୍ଦ୍ଦେଶନ କହିଲେ ଆମର ସଂସ୍କୃତି ଆମ ଚାଷୀ ପରିବାରର ପାଞ୍ଚଣ ଲଙ୍ଗଳ ଏବଂ ଗୋଟେ ମହି ବଳଦ ଭଳି ଆମ ପରିଚୟ ତେଣୁ ଜଗନ୍ନାଥ ଦାସ ଯେତେବେଳେ ଭାଗବତକୁ ଲେଖିଦେଲେ ଲେଖିଦେଇକି ଜଗନ୍ନାଥଙ୍କ ପାଦରେ ସମର୍ପଣ କରିଛନ୍ତି ଜଗନ୍ନାଥଙ୍କୁ କହିଲେ ପ୍ରଭୁ ଏ ଶାସ୍ତ୍ର ଆପଣଙ୍କୁ ଲାଗିଲା ଜଗନ୍ନାଥଙ୍କର ଶୂନ୍ୟାଦେଶ ହେଇଛି ଯେ ଜଗନ୍ନାଥ ତୁମେ ଯୋଉ ଶାସ୍ତ୍ର ଲେଖିଛ ଭାଗବତ ନାଁ ଦେଇଛ ସୁନ୍ଦର କିନ୍ତୁ ତାହା ସଂସ୍କାର ହେଇନାହାନ୍ତି ତାହା ଅପୂର୍ଣ୍ଣ ଅଛନ୍ତି ନା ପ୍ରଭୁ ତାର ସଂସ୍କାର କେମିତି ହବ ନା ମୋର ଜଣେ ଅନନ୍ୟ ଭକ୍ତ ଭକ୍ତ ପ୍ରବର ମନେଇ ସାହୁ କାଣ୍ଡ ଗଦାରେ ତାଙ୍କ ଘର ତମେ ଯାଅ ତାଙ୍କୁ ସେ ପୁସ୍ତକ ସମର୍ପଣ କରିବ ସେ ସଂସ୍କାର କରିବେ ଯେତେବେଳେ ଜଗନ୍ନାଥ ଦାସ ଗୋସ୍ୱାମୀ ଆସିଲେ ମନେଇ ଯାଇଛନ୍ତି ବିଲକୁ କାଳିଆ କସରା ବଳଦ ହେଲେ ପାଞ୍ଚଟା ହାତରେ କାନ୍ଧରେ ମହି ପଡ଼ିଛି ବେଳ ପ୍ରାୟ ମଧ୍ୟାହ୍ନ ହେଇଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ ଯେତେବେଳେ ମନେଇଙ୍କ ଦୁଆରେ ପହଞ୍ଚିଲେ ମା ପଚାରିଲେ ଯେ ଆପଣ କୋଉଠୁ ଆସିଛନ୍ତି ନା ମୁଁ ପୁରୀରୁ ଆସିଛି ପୁରୀରୁ ଆସିବା କହିଲେ ଆମ ଚାଷୀ ଘରର କଥା ତେଣୁ ଗୋଟିଏ ନୂଆ ମସିଣା ଖଣ୍ଡେ ଦେଇଛନ୍ତି ଏବଂ ପାଣି ଢାଳଟେ ଦେଇଛନ୍ତି ସେ ପାଣିରେ ମୁହଁ ପଖାଳନ କରି ପାଦ ପଖାଳନ କରି ଜଗନ୍ନାଥ ଦାସ ଗୋସ୍ୱାମୀ ଅପେକ୍ଷା କରିଛନ୍ତି ଯେତେବେଳେ ଅପେକ୍ଷା କରିଛନ୍ତି ସେତେବେଳେ ମନେଇ ସାହୁ ଆସିକି ଛୁଇଁ ବାଟ ଦେଇ ଗଲେ ସେ ପଚାରିଲେ ବାବୁ ମନେଇ ସାହୁଙ୍କୁ ଦେଖିଛନ୍ତି ସେ କହିଲେ ମୁଁ ତ ମନେଇ ସାହୁ ନା ମୁଁ ଆପଣଙ୍କ ପାଖକୁ ଆସିଥିଲି ନା କାହିଁକି ନା ଜଗନ୍ନାଥ ମୋତେ ପଠେଇଛନ୍ତି ନା ଆଜ୍ଞା କି କଥା କହୁଛନ୍ତି ଆପଣ ମୋ ପାଖକୁ ଆସିଛନ୍ତି ଜଗନ୍ନାଥ ପୁଣି ପଠେଇଛନ୍ତି ସିଏ ଯାହା କହିଲେ ଆଙ୍କ ମନରେ ସେଇ କଥା ଥିଲା କାରଣ ଜଗନ୍ନାଥ ମୋତେ ପଠେଇଲେ ମୋତେ ପଠେଇବାଟା ଭୁଲ ହେଲା ବୋଧେ ଗୋଟେ ଏମିତି ଲୋକ କାନ୍ଧରେ ମହି ପଡ଼ିଛି ହାତରେ ପାଞ୍ଚ ଜଣ କାଳିଆ କଥା ବଳଦ ଦିଟା ଇଏ କ'ଣ ଭାଗବତ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ ଏଣୁ ଅଧିକ ଅନ୍ୟ ଗତେ କି ପ୍ରୟୋଜନ ଏ ଜଗତେ ଜଗନ୍ନାଥଙ୍କ ଅବତାରକୁ ଇଏ କ'ଣ ଗୋଟେ ଚାଷୀ ଲୋକ ସଂସ୍କାର କରିବେ ତାଙ୍କ ମନରେ ଏ କଥାଟି ଆସିଲା ଯେତେବେଳେ ଆସିଲା ସେଠୁ କହିଲେ ଆଜ୍ଞା ଗୋଟେ କଥା କହିବି ନା କ'ଣ ନା ଜଗନ୍ନାଥ ପଠେଇଛନ୍ତି ଇଏ ଶାସ୍ତ୍ରକୁ ତମେ ସଂସ୍କାର କରିବ ନା ମୂଳଟି ଅଟେଇ ବିଶ୍ୱାସ କହି ଜଗନ୍ନାଥ ଦାସ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ ଆଶ୍ଚର୍ଯ୍ୟ ହେଲେ ଜଗନ୍ନାଥ ଦାସ ଗୋସ୍ୱାମୀ ବିଲରୁ ଆସିଥିବା ଲୋକ ଇଏ ପଦ କ'ଣ କହୁଛି ମୋ ମନରେ ଯୋଉ ସନ୍ଦେହ ଆସିଥିଲା ସିଏ ଉତ୍ତର ଆକାରରେ କହୁଛନ୍ତି ମୂଳଟି ଅଟେଇ ବିଶ୍ୱାସ କହି ଜଗନ୍ନାଥ ଦାସ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ ନାହିଁ ଆଜ୍ଞା ଆପଣ ଏ ଶାସ୍ତ୍ରକୁ ସଂସ୍କାର କରିବେ ନା ଏଇ ଚାରିଧାଡ଼ି ସେଥିରେ ଲେଖ ଶାସ୍ତ୍ର ପୂର୍ଣ୍ଣ ହେଇଗଲେ କହିଲେ ଆଜ୍ଞା ଆପଣ ଆମ ଘରେ ଯେଉଁ ଭୋଜନ କରିକି ଯିବେ ନା ଭୋଜନ କରି ଆଜ୍ଞା ଦେଖନ୍ତୁ ବ୍ରାହ୍ମଣ ମାନଙ୍କର ଯେତେ ଯାହା ହେଲେ ବି ଆମ ଖଣ୍ଡେଇ ତ ଘରେ ସେ କେବେ ଭାତ ଖାଇବେ ଜଳଖିଆ ଖାଇବେ ପାଣି ପିଇବେ ସବୁ କରିବେ ଇଏ କିନ୍ତୁ ରୋଷେଇ କରିକିରି କଦଳୀ ପତ୍ର ପାରିକି ଯେତେବେଳେ ଡାକିଲେ ସିଏ ଟିକେ ପଛେଇଗଲେ କାରଣ ବ୍ରାହ୍ମଣ ଖାଇବେ ଆମ ଘରେ ଖଣ୍ଡେଇ ତ ଘରେ କହିଲେ ବାହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନରେ ଦ୍ରବ୍ୟ ମିଳେ ତମେ ଲେଖିଛ ଗୋଟେ କରୁଛ ଗୋଟେ ଆଚରଣ ଗୋଟେ ଉଚ୍ଚାରଣ ଗୋଟେ ଆଶ୍ଚର୍ଯ୍ୟ ହେଲେ ଜଗନ୍ନାଥ ସ୍ୱାମୀ ବିଲରୁ ଆସିବା ଲୋକ ମୁଁ ଶାସ୍ତ୍ର ମଝିରେ ଲେଖିଛି ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନରେ ଯେ ଦ୍ରବ୍ୟ ମିଳେ ସିଏ ପୁଣି ମୋତେ ଉତ୍ତରରେ କହୁଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ ବସି ପଡ଼ିଲେ ଦୁଇ ଜଣ ଭକ୍ତ ମନେଇ ଏବଂ ଜଗନ୍ନାଥ ଦାସ ଗୋସ୍ୱାମୀ ସୁନ୍ଦର ଭାବରେ ସେ ଭୋଜନ କଲେ ପାଣି ମନ୍ଦେ ପିଇକି ମନେଇଙ୍କ ଠାରୁ ବିଦାୟ ନେଇକି ମନ୍ଦିରକୁ ସିଧା ଚାଲିଲେ ମନ୍ଦିର ଜଗନ୍ନାଥଙ୍କ ପାଖରେ ସମର୍ପଣ କଲେ ଜଗନ୍ନାଥ କହିଲେ ଶାସ୍ତ୍ର ସଂସ୍କାର ହେଇଛନ୍ତି ଶୋଧ ହେଇଛନ୍ତି ସେଇ ଚାରିଧାଡ଼ି ଓଡ଼ିଆ ଜାତିର ଜୀବନ ବେଦର ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି ତମେ ଗାଁ ଗାଁରେ ଭାଗବତ ପ୍ରଚାର କରିବ କାହିଁକି ନା ମୁଁ ଯୋଉ ଦାରୁ ବ୍ରହ୍ମ ରୂପ ମୋ ଶରୀର ଯିଏ ଦର୍ଶନ କରିବାକୁ ଦାରୁ ବ୍ରହ୍ମ କିନ୍ତୁ ମୋ ଗ୍ରନ୍ଥାବତାର ମୋ କଥା ମୋ ଶରୀର ବାମୟ ପୁରୁଷ ଅର୍ଥାତ୍ ସବୁଯାକ ଗ୍ରନ୍ଥାବତାର ମୁଁ ଭାଗବତ ହଉଛନ୍ତି ମୁଁ ସେଇଥିପାଇଁ ଭାଗବତ ଗୋଷେଇ ନାମ ଦିଆହେଇକି ସବୁ ଭାଗବତ ଘରେ ଭାଗବତ ପାଠ କରାଗଲା ଯୋଉଠି ଭାଗବତ ନାହିଁ ସେ ଗାଁକୁ ଆମେ ହିନ୍ଦୁ ଧର୍ମରେ ସେ ଗାଁକୁ ମଧ୍ୟ ମଶାଣି ସାଙ୍ଗରେ ତୁଳନା କଲେ ତେଣୁ ଆପଣ ଦେଖିବେ ଆଜି ତ ପାବନ ଦିବସ ଆଜି ଭାଗବତ ମେଳନ ହଉଛନ୍ତି ଆପଣ ଦେଖିବେ କହଳପଦାରେ ବରହମପଡ଼ାରେ କେବଳ ସେଠିକି ଭାଗବତ ପୋତି ଆମର ଯାଆନ୍ତି ଏବେ ଡିଜିଟାଲ ଯୁଗ ହେଇଗଲା ସବୁ ବହି ହେଇଗଲାଣି କିନ୍ତୁ ଆମର ପ୍ରାଚୀନ ପୋଥି ସିଏ ମନ୍ଦିରରେ ବିରାଜମାନ ଆଜି ମନ୍ଦିରରୁ ବର୍ଷେ ଥରେ ବାହାରିବେ ବିମାନରେ ବସିକି ସେଇ ଭାଗବତ ପୋଥି ଜଗନ୍ନାଥ ଦାସଙ୍କ ସ୍ୱତ ଲିଖିତ ପଦ ଏବଂ ମଣିଙ୍କର ଏଇ ଯୋଉ ଚାରି ପଦ ଅଛନ୍ତି ସେ ଭାଗବତ ଆଜି ଆଜି ବଡ଼ ଆପଣ ଭଲ ଦିନରେ ଗୋଟେ ଡାକିଛନ୍ତି ଆଜି ଭାଗବତ ମେଳଣ ଆମ ଅଞ୍ଚଳରେ
କୋଉଠି କିଏ କୋଉଠି ଦିଅନ୍ତି ବେଳକୁ ଯାଆନ୍ତି। ଆମର ଏଇ ମେଳରେ ଖାଲି ଭାଗବତ ପୋତି ଯିବେ, ଶହ ଶହ ଭାଗବତ ପୋତି ସଂକୀର୍ତ୍ତନ ଘଣ୍ଟ ଘଣ୍ଟା କରତାଳ ଭିତରେ ଆଜି ମେଳନ ପଡ଼ିବାକୁ ଯିବେ। ହଉ ଭାଗବତ ଆଜି ଆଉ ଗୋଟେ ବାର୍ତ୍ତା ଦେବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, କାରଣ ଭାରତର ଗୋଟେ ନାମୀ ଦାମୀ ଚ୍ୟାନେଲ ଏବଂ ଯିଏ ଆଜି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି ଅଗସ, ତାଙ୍କୁ ଗୋଟିଏ କଥା ଆପଣଙ୍କର କହିବି ଆମ ଓଡ଼ିଆ ଘରର କଥା। ଭାଗବତ ଟୁଙ୍ଗି ଭୁଷୁଡ଼ି ଗଲାଣି, ପୋଥିକି ଖାଇଲେ ଉଇ, ଓଡ଼ିଶାର ଯାହା ନିଜସ୍ୱ ସମ୍ପଦ ଗଲାଣି କେଣେ ଉ ଭାଇ, ଓଡ଼ିଆ ଘରେ ତୁ ଜନ୍ମ ହୋଇରେ ଦେଖିନାହୁଁ ଭାଗବତ, କେଉଁ ସାହସରେ ଛାତିକି ବୁଲେଇ ପଢ଼ୁଅଛୁ ପର ଗୀତ। ତେଣୁ ଆମ ଓଡ଼ିଆ ପିଲା ହିନ୍ଦୀ ଗୀତ ପଢ଼ିଦେବ, କିନ୍ତୁ ନମଇ ନୃସିଂହ ଚଳ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟ ବିକାଶ ନ ଘଟେ ଜଗତେ ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି, ଏ କଥାକୁ ପଢ଼ୁନାହାନ୍ତି। କାରଣ ସେଇ ବୁଢ଼ା ମାନେ କିଛି ଅଛନ୍ତି ବୋଲି ଭାଗବତ ଘରେ ଦୀପଟିଏ ଲାଗୁଛି, ଲାଇଟ ଯୁଗ ହେଲାଣି କିନ୍ତୁ ଦୀପ ଜଳୁଛି, ଆମ ଦୀପ ସଂସ୍କୃତି ବଞ୍ଚିଛି। ସେ ବୁଢ଼ା ମାନେ ସେ ଯାହା ଭାଗବତକୁ ବଞ୍ଚେଇଛନ୍ତି ଏବଂ ସଂସ୍କାର ପରେ ପ୍ରତିଦିନ ତ ଯାଆନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ଯେତେବେଳେ ବୟସ ବୃଦ୍ଧ ହୋଇଛନ୍ତି, ଅଳ୍ପ ଦିନ ଆଉ ଅଛି ମହାପ୍ରୟାଣର, ଦିନେ ଗଲାବେଳକୁ ପିଳିପିଳା ଗହୀର ଭିତରେ ଗୋଟିଏ ବଗଟିଏ କଣ୍ଟିଆ ମାଛ, ସିଙ୍ଗିଡାଳି ମାଛ ବୋଲି ସବୁଆଡେ କହନ୍ତି, ଆମର ଏଠି କଣ୍ଟିଆ କହନ୍ତି, ତିନିଟା କଣ୍ଟା, ସିଏ ସିନା ଛାଟିକି ଗିଳି ଦେଇଛି କିନ୍ତୁ ସେ କଣ୍ଟା ଏମିତି ଫୁଟି ଯାଏ ଖସି ପାରୁନି, ଛଟପଟ ହଉଛି। ଇଏ ତୁଳସୀ ଫୁଲକୁ ଥୋଇ ଦେଇକି ହିଡ଼ ଉପରେ ଯାଇକି ତାକୁ ଧରି ପକେଇଲେ, କୋଳରେ ଧରିଛନ୍ତି, କହିଲେ ଜଗନ୍ନାଥ ମୁଁ ଆଉ କଣ ଆପଣଙ୍କୁ ଦର୍ଶନ ଦେବି, ଭାଗବତ ତ ମତେ ସଂସ୍କାର କରିବା ପାଇଁ ପଠେଇଲେ, ଆପଣ ତ ଲେଖିଛନ୍ତି କୁଟ କୀଟ ପତଙ୍ଗ ତରୁତୃଣ ସକଳ ଦେହେ ନାରାୟଣ, ଇଏ ପ୍ରାଣୀଟା ଛଟପଟ ହଉଛି, ମୁଁ କଣ ଜଗନ୍ନାଥଙ୍କୁ ଦେଖିବାକୁ ଯିବି, ଆପଣଙ୍କୁ ଦର୍ଶନ କରିବି? ନାହିଁ ପ୍ରଭୁ, ଜଗନ୍ନାଥଙ୍କ ଶୂନ୍ୟବାଣୀ ହେଲା, ସେଇ ହିଡ଼ ମଝିରେ ବିଲ ମଝିରେ କେହି ନାହାନ୍ତି, ଖରା ଉଦୁ ଉଦୁ ଖରା। କହିଲେ ମନେଇ ଶୁଣ, ତମ ଗାଁ ଆଉ ତମ ନାଁ ଇଏ ଦିଟା ଯୋଡ଼ି ଦେଲେ ଖାଲି ତିନି ଥର କହିଦେଲେ ଯେଡ଼େ ବଡ଼ କଣ୍ଟା ଲାଗିଥିବ ଖସିବ ନା କଣ ପ୍ରଭୁ, ନା ମନେ ରଖ, ତେମେ ତ ଭାଗବତ ସଂସ୍କାର କଲ, ମୁଁ ତ ମୁଁ ସଂସ୍କାର କରୁଛି, କାଣ୍ଡ ଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, ତିନି ଥର କହ, ତା ତଣ୍ଟିରେ ଟିକେ ହାତ ମାରିଦିଅ। ଭିଡ଼ରୁ ପାଣି ଟିକେ ଆଣିଛନ୍ତି, କାଣ୍ଡ ଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, କାଣ୍ଡ ଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, କାଣ୍ଡ ଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସି ଯାଉ, କହିକି ଯେଉଁ ଟୋପାଟା ପାଣି ବଗ ଥଣ୍ଟ ଭିତରେ ଦେଇଛନ୍ତି, ଆଜ୍ଞା କଣ୍ଟା ସୁଦ୍ଧ ଗଳି ପଡ଼ିଲା, ଖସିଗଲା। ଯେତେବେଳେ ବଗ ଟିକେ ସାଷ୍ଟାମ ହେଇଛି ତାକୁ ଟିକେ ଆଉଁସି ଦେଲେ, ଦେଖନ୍ତୁ ଭକ୍ତ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ, ଜଗନ୍ନାଥ ସ୍ୱତଃ ସ୍ୱୟଂ ଯେମିତି ତାକୁ କୋଳେ ଧରିଛନ୍ତି ବଗ, ହାତ ମାରିଦେଲା ବେଳକୁ ମନେଇ ସେ ସାଷ୍ଟାମ ହେଇଛନ୍ତି, ପୁରା ଭଲ ହେଇଛନ୍ତି, ଉଡ଼େଇ ଦେଇଛନ୍ତି ମୁକ୍ତ ଆକାଶରେ ଉଡ଼ିଗଲେ। ଏବଂ ପିଳିପିଳା ଗହୀର ପରେ ଗୋଟେ ଗଣିଆ ଏବେ ଅଛି, ଗଣିଆ ପୋଖରୀରେ ଗାଧେଇଛନ୍ତି ଏବଂ ସେ ଫୁଲ ତୁଳସୀ ନେଇ ଗଲେ, ମନ୍ଦିରରେ ଥୋଇ ଦେଇ କହିଲେ ପ୍ରଭୁ ବୟସ ଅତିକ୍ରାନ୍ତ ଆଉ ଆସିପାରିବିନି, ଆଉ ଆସିପାରିବିନି ମଣିମା, ଗଲାବେଳକୁ ରାତି ହେଇଯାଉଛି, ଗୋଟିଏ ଗୋଟିଏ ହିଡ଼ରେ ଯାଉଛି, କେଉଁଠି ଝୁଟିକି ପଡ଼ୁଛି। ଭଗବାନ ହସିଦେଲେ ଲଙ୍ଗା ଧରରେ, ଠିକ ମଧ୍ୟ ରାତିରେ ଭକ୍ତ ମନେଇ ଶୋଇଛନ୍ତି, କହିଲେ ମନେଇ ତମକୁ ଆଉ ଯିବାକୁ ପଡ଼ିବନି, ମୁଁ କାଲି ସକାଳେ ତମ ଗାଁକୁ ଆସିବି। ନା ପ୍ରଭୁ ସ୍ୱପ୍ନ ମାନେ ଆଖି ଚାହୁଁଛନ୍ତି କହିଲେ, ଆପଣ ସ୍ୱପ୍ନ ବେଳେ ସବୁ ଜାଣୁଥିବେ, ଆଖି ଖୋଲିପାରିବେନି, ପ୍ରଭୁଙ୍କର ଏମିତି କୃପା, ସେ ଏତେ ଆଲୋକିତ ସେ ଘର କିନ୍ତୁ ଆଖି ଖୋଲିପାରୁନୁ, ଜାଣୁଛନ୍ତି ଆଖି ଖୋଲିପାରୁନାହାନ୍ତି। କହିଲେ ତୁମେ ଗଡ଼କୋକଲ ନେଚବାଙ୍କ, ଭାର୍ଗବୀ ରହିର ଗଡ଼କୋକଲ ନେଚବାଙ୍କ, ସେଠି ସାହୁପଡ଼ା ମାତାଟିଏ ଅଛି, ସେଇଠି ମୁଁ ମହାଦାର ରୂପରେ ପ୍ରକଟ ହେବି। ଆଜ୍ଞା ସକାଳୁ ମନଙ୍କର ମନ ଲାଗିଛି, ସେ କାହାକୁ ନକେ କାଳ ବିଶ୍ୱାସ ଅବିଶ୍ୱାସ ସ୍ୱପ୍ନ ଗାଁବାଲା କାଳେ ଇଙ୍ଗିତି କରିବେ, ତେଣୁ ସିଏ ଦୌଡ଼ିକି ଗଲେ, ଗଲା ବେଳକୁ ପ୍ରକାଣ୍ଡ ଦାରୁ ଲାଗିଛନ୍ତି, ସେଠି କିଛି ଲୋକ ମଧ୍ୟ ଗଡ଼ିଆ ଗଡ଼ି କରିଛନ୍ତି, କେହି ତାକୁ ଗୋଟେ ପଟ ମଧ୍ୟ ଗଡ଼େଇ ପାଇଲେନି, ପୁଣି ଦୌଡ଼ି ଗାଁକୁ ଆସିଲେ। ଆମ କାଣ୍ଡଗୋଦା ସାତପଡ଼ା ସବୁ ଗ୍ରାମବାସୀଙ୍କୁ ଡାକିଲେ, କହିଲେ ମହାଦାରୁ କାଲି ସ୍ୱପ୍ନରେ ଦେଖିଥିଲି, ଆଜି ଗଡ଼କୋକଳଟି ନେଚ ବାଙ୍କରେ ଲାଗିଛନ୍ତି, ସାହୁପଡ଼ା ମାତାଟିଏଟି, ଗାଁ ଲୋକ ଖୋଳ କରତାଳ ନେଇକି ଯାଇଛି ସମସ୍ତେ, ଯେତେ ଡେକିଲେ ସେ ବି ଦେଖିପାରିଲେନି, ଗଡ଼େଇ ପାଇଲେନି। ଶୂନ୍ୟବାଣୀ ହେଇଥିଲା, ମନେଙ୍କର ସ୍ମରଣ ଆସିଲା, ମନେ ତୁମେ କାନ୍ଧ ଲଗାଅ, ଯେତେବେଳେ ମନେ କାନ୍ଧ ଲଗେଇଛନ୍ତି ଏବଂ ଆମ ଗ୍ରାମବାସୀ ଆମ ସାତପଡ଼ାର ସମସ୍ତ ଭକ୍ତମାନେ ସେଠି ଆମର ଏଇଠି କାଣ୍ଡଗଦା କାଳିସିପଡ଼ା ପ୍ରଧାନପଡ଼ା ଗୋବିନ୍ଦପୁର ଗୋଦରାବିନ୍ଧା ମନାପୁର ଆମର ସାତ ପଡ଼ା ଅଛନ୍ତି ଏବଂ ସେଠି ଯେଉଁ ଗାଁ ସାହୁପଡ଼ା ଗଡ଼କୋକଲ ଅପିଟି ଶ୍ରୀକରପୁର ନୂଆପଡ଼ା ତଳକୋକଲ ତଳମାଳ କୌଶଲ୍ୟାପୁର ରାଉତରାପୁର ଏ ସମସ୍ତ ଭକ୍ତମାନେ ଖୋଳ କରତାଳ ଧରିକିରି ଆସିଲେ ଏବଂ ସେଠି ପୋଡ଼ାକେରା ପାରିକୁଳୁ ନୀଳକଣ୍ଠପୁର ବଡ଼ବାଲି ସମସ୍ତେ ଆସିଛନ୍ତି। ଯେତେବେଳେ ଭକ୍ତମାନେ ଆସିକି ପହଞ୍ଚନ୍ତି ଖୋଳ କରତାଳ ଧରି କାନ୍ଧ ଲଗେଇଛନ୍ତି, ମନେ କାନ୍ଧ ଲଗେଇଲେ
ଫୁଲ ଭଳିଆ ସମସ୍ତଙ୍କୁ ପ୍ରତ୍ୟୟ ହେଲେ ପ୍ରଭୁ। ଯୋଉ ଦାରୁକୁ ପଟେ ଗଡ଼େଇ ପାରିନଥିଲେ କାଣ୍ଡ ଗଦା ପର୍ଯ୍ୟନ୍ତ 3-4 କିଲୋମିଟର ସେଠୁ କାନ୍ଧରେ ନେଇ ଆସିଲେ। ଆସିଲା ପରେ ବିଗ୍ରହ ତିଆରି ହେଲା, କିନ୍ତୁ ପ୍ରଭୁ କହିଲେ ସେଇଦିନ ରାତିରେ ମନେଇ ବିଗ୍ରହ ତିଆରି ହେବ। ମୁଁ ସବୁଠୁ ନବକଳବର ହେଉଛି, କିନ୍ତୁ ଇଏ ଦାରୁ ବିଗ୍ରହ ଯୋଉ ତିଆରି ହେବେ ଇଏ କେବେ ବି ନବକଳବର ହେବେ ନାହିଁ। ଏବଂ ଆଉ ଗୋଟିଏ କଥା, ଏଥିରେ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଜଗନ୍ନାଥ ତିଆରି ହେବେ, ଆହୁରି ଦାରୁ ଟିକେ ବଳିବେ। ଶିଳ୍ପୀଙ୍କି କହିବ ତମର ଗୋଟେ ବିଗ୍ରହ ସେଥିରେ ମଧ୍ୟ ତିଆରି କରିବେ, ଏବଂ ତମେ ମୋତେ ଦର୍ଶନ କରିବ। ମୁଁ ତମ ଗାଁକୁ ଆସିଲି, କିନ୍ତୁ ତମ ଅବର୍ତ୍ତମାନରେ ତମ ମହାପ୍ରୟାଣ ତମେ ବ୍ରହ୍ମଲୀନ ପରେ ତମ ଗ୍ରାମବାସୀ ତମ ବିଗ୍ରହକୁ ମୋତେ ଦର୍ଶନ କରିବେ, କାରଣ ଉତ୍ତରଦାୟ ଦେବାନି। କିନ୍ତୁ ଆପଣ ଆଉ ଗୋଟେ କଥା, ନୂଆ କଥା, କୋଉ ଭକ୍ତକୁ କୋଉ ଗାଁ ବୋଲା ବିମାନରେ ବସେଇକି ଦୁଆର ଦୁଆର ବୁଲେଇକି ଚାଚିରି ଭୋଗ ଖୁଆଉ ନାହାନ୍ତି? ଏଇ ଗାଁରେ ସେଇ ସାତ ଗାଁ ପଡ଼ାରେ ସେ କଥା ବଞ୍ଚିଛି, ମନେଇ ତାଙ୍କ ଜନ୍ମଦିନ ଯୋଉଦିନ ମାଘ ମାସ କୃଷ୍ଣ ପକ୍ଷ ମକର ସଂକ୍ରାନ୍ତି ସେଇଦିନଟି ମହା ମହୋତ୍ସବ ହୁଏ। ଆଉ ଗୋଟେ କଥା ଆଜ୍ଞା କହିବି, ଗବେଷକ ମାନେ କେତେ ଦୂର ତାକୁ ଗ୍ରହଣ କରିବେ କି ନ କରିବେ, କିନ୍ତୁ ଗ୍ରାମବାସୀଙ୍କ ତୁଣ୍ଡରେ ଅଛି, ସମସ୍ତଙ୍କ ତୁଣ୍ଡରେ ଅଛି। ମନେଇ କହିଥିଲେ, ଜଗନ୍ନାଥ କହିଥିଲେ ତାଙ୍କୁ ଯେ ମନେଇ ମୋ ବିଗ୍ରହ ଏଠି ସ୍ଥାପନା ହେଲା, ଯେତେବେଳେ ତମ ଜନ୍ମ ଉତ୍ସବ ପାଳନ କରାଯିବ ସେଦିନ ଇଏ ଗାଁ ଶ୍ରୀକ୍ଷେତ୍ର ହବ, କାରଣ ତମ ଜନ୍ମଦିନ ମୁଁ ଶ୍ରୀକ୍ଷେତ୍ରରୁ ତମ ଗାଁକୁ ଆସିବି। ଏବଂ ତମ ଗାଁରେ ଯୋଉ ତୃତୀୟା ଦେବ ପୂଜା ପାଉଛନ୍ତି ବଳଭଦ୍ର ସୁଭଦ୍ରା ସୁଦର୍ଶନ ଜଗନ୍ନାଥ, ତାଙ୍କୁ ସେଦିନ ଯିଏ ଦର୍ଶନ କରିବ ସିଏ ଶ୍ରୀକ୍ଷେତ୍ରର ମୋ ଦର୍ଶନର ଫଳ ପାଇବ। ତେଣୁ ସେଦିନ ଏଠି ଲୋକାରଣ୍ୟ ହେଇଯାଏ, ସେ ପ୍ରଥା ଏବେ ମଧ୍ୟ ବଞ୍ଚିଛନ୍ତି। କାଳକ୍ରମେ ପ୍ରଭୁ ଯେତେବେଳେ ଅଭୟ ଦେଇଥିଲେ ମନେଇ ବୃଦ୍ଧ ହେଇଛନ୍ତି, ତାଙ୍କର ବିଗ୍ରହ ତିଆରି ହେଇଛନ୍ତି, ଏବଂ ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ତାଙ୍କ ପର୍ବକୁ ପାଳନ କରୁଛନ୍ତି। ମକର ସଂକ୍ରାନ୍ତି ଦିନ ଏଠି ମହାମେଳା ହୁଏ, ମେଳା ତ ନୁହଁ ମହାମେଳା, ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ ପ୍ରାପ୍ତି ହୁଅନ୍ତି। କିନ୍ତୁ ଗୋଟିଏ ଦୁଃଖର କଥା, ଏ ଯୋଉ ପୋଖରୀ କୂଳରେ ଆମେ ଠିଆ ହେଇଛେ, ନରେନ୍ଦ୍ର ଭଳିଆ ପୋଖରୀ ଅପସରଣ କୋଉଠି ଆପଣ ଦେଖିବେନି? ଆମର ତ ସବୁ ଛୋଟିଆ ଛୋଟିଆ ଗଡ଼ିଆ ଖଣ୍ଡେ ଗଲା ଆମ ନାକେ ନାକେଦମ୍। କିନ୍ତୁ ଗଜପତି ପ୍ରତାପ ରୁଦ୍ରଙ୍କ ସମୟର କଥା, ଇଏ ଗଜପତିଙ୍କୁ ଖୋଳା ହେଇଥିବା ପୋଖରୀ ଇଏ ନରେନ୍ଦ୍ର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ରାଜତନ୍ତ୍ର ଗଲା, ଆଜିର ଗଣତନ୍ତ୍ର ସରକାର ଶାସନ ନେଲେ ସରକାରଙ୍କର ଆଖି କାଣ୍ଡଗଦା ଉପରେ ପଡ଼ିନି, ମନେଇ ପୀଠ ଉପରେ ପଡ଼ିନି। ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଯିଏ ପାଆନ୍ତା ସେ କ୍ଷେତ୍ରକୁ ସମସ୍ତେ ହେଳା କରିଛନ୍ତି। ମୁଁ ସରକାରଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଆପଣଙ୍କର ଲୋକପ୍ରିୟ ଚ୍ୟାନେଲ ଅର୍ଗସ ମାଧ୍ୟମରେ ଅନୁନୟ ବିନୟ କରୁଛି, ଆପଣ ଭକ୍ତ ମନେଇ ପୀଠକୁ ପୁନର୍ଜୀବିତ କରନ୍ତୁ ଏବଂ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଅନ୍ତୁ, ଏବଂ କାଣ୍ଡଗଦା ସାତପଡ଼ାକୁ ଆପଣ ଦେଖନ୍ତୁ। ସାତପଡ଼ା ସାତଣ୍ଡା ପ୍ରକାଣ୍ଡ ଗାଁ ମଝିରେ 1600 ଖ୍ରୀଷ୍ଟାବ୍ଦରୁ ଯୋଉ ମନ୍ଦିର ମଥା ଟେକି ଠିଆ ହେଇଛି, ଆପଣଙ୍କର ଶୁଭ ଦୃଷ୍ଟି ତା ଉପରେ ପଡ଼ୁ। ଆପଣ ସବୁ ମନ୍ଦିର ମଠ ତିଆରି ସାରିଲେଣି, କିନ୍ତୁ ଭକ୍ତପ୍ରବର ମନେଇ ସାହୁଙ୍କର ପୀଠକୁ ଆଜି ପର୍ଯ୍ୟନ୍ତ ବୋଧେ ଜାଣିନାହାନ୍ତି ବୋଲି ମୋର ପ୍ରତ୍ୟୟ ହେଉଛି। ମୁଁ ଆପଣଙ୍କୁ ପ୍ରଣାମ କରିକି ଅନୁରୋଧ କରୁଛି, କାରଣ ଯେତେବେଳେ ଗୋଟେ ଲୋକ ସଂସ୍କୃତି ଗବେଷକ ଭାବରେ ମୁଁ ଗାଁ ଗାଁ ବୁଲୁଛି ମୋ ସଂସ୍କୃତିକୁ ମୁଁ ବଞ୍ଚେଇବା ପାଇଁ, ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଅର୍ଗସ ମାଧ୍ୟମରେ ଆପଣ ମନେଇ ପୀଠର ମନ୍ଦିରର ଏବଂ ଏ କ୍ଷେତ୍ରର ଉନ୍ନତି କରନ୍ତୁ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ତୃତୀୟା ଦେବ, ଜୟ ମନେଇ। ଇଏ ଥିଲା ବାସ୍ତବରେ ଲୋକ କଥାରେ ପ୍ରଚଳିତ ହେଉଥିବା କଥାବସ୍ତୁ ଏବଂ ଇତିହାସ ବର୍ଣ୍ଣିତ କିଛି କଥା, କିନ୍ତୁ ଏ ଅଞ୍ଚଳ ଲୋକମାନେ ବିଶ୍ୱାସ କରନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଭକ୍ତ ମନେଇକୁ। କାହିଁକି ନା ଯେତେବେଳେ କେହି ବି ବ୍ୟକ୍ତି ଖାଦ୍ୟ ଖାଇବା ସମୟରେ ତଣ୍ଟିରେ କଣ୍ଟା ଲାଗେ କିମ୍ବା ତଣ୍ଟିରେ କିଛି ଖାଦ୍ୟ କଣିକା ଲାଗିଯାଏ, ସେତେବେଳେ ଅଣନିଶ୍ୱାସୀ ହୋଇଯାଇଥାଏ ସେ ବ୍ୟକ୍ତିଟି। ସେତେବେଳେ ଘରର ପୁରୁଖା ବ୍ୟକ୍ତିମାନେ ତଣ୍ଟିରେ ଏବଂ ମୁଣ୍ଡରେ ହାତ ରଖି 3 ଥର କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ ବୋଲି କହିବା ମାତ୍ରେ କେହିଁ ତଣ୍ଟିରୁ କଣ୍ଟାଟି ଖସିଯାଇଥାଏ ବା ଖାଦ୍ୟ କଣିକାଟି ଖସିଯାଇଥାଏ। ଏଥିପାଇଁ ଅଞ୍ଚଳବାସୀ ବିଶ୍ୱାସ କରନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଏବଂ ଭକ୍ତ ମନେଇକୁ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ତତ୍ତ୍ୱକବି ଏବଂ ଲୋକ ସଂସ୍କୃତି ଗବେଷକ ବିଭୂତତ ଭିକାରୀ ଚରଣ ଜେନା। ଆଶା କରିବୁ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତଙ୍କର ଜନ୍ମସ୍ଥାନ ଏବଂ ତାଙ୍କର ବାପା ମାଆଙ୍କର ପରିଚୟ ସହିତ ଅଞ୍ଚଳର ବିକାଶ ଏବଂ ପୀଠର ବିକାଶ ପାଇଁ ଯେ ଦାବି ହେଉଛି ସରକାର ଅନ୍ତତଃ ଏହା ଉପରେ ଦୃଷ୍ଟି ଦେବା ପାଇଁ ନିବେଦନ କରିବୁ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।